नमस्कार न्यूज 18 स्पेशल को आपन को स्वागत एबे हम एक गुरुत्वपूर्ण प्रसंग आलोचना करबा जेतु तुर्की रे प्रलय प्रकृति रचिति तांडव किंतु एबे देखंतु भारतवासी को छाती रे छनका कारण तुर्की भूमिकंप नै पूर्वानुमान करथिबा वैज्ञानिक एमते एक पूर्वानुमान करिसेंति जहाकु नै समस्त आतंकित ताहाले कोन तुर्की परे भारतर पाळी तो प्रश्न उठू जो वैज्ञानिकों पूर्वानुमान को लेकिन जो पूर्वानुमान को लेकिन छनका पशि आसी सतरे आसब कि महाप्रलय भारत को नहीं बड़ भविष्यवाणी जो आसी तुर्की पर कौन भारत पाड़ी ए प्रश्न वर्तमान समय में उक मारूँ अफगान और पाकिस्तान समदशा तेज फ्रांस देखिए रही कि वैज्ञानिक फ्रांक हुगरबिन्स जो बड़ आकलन जहाँ कथा तुर्की रे सत हो क्षेत्र में जो आकलन करमहादेश आसब कि प्रलय तुर्की पर भारत पाड़ी हेब कि तो यार भितर देखूँ जो पूर्वानुमान को लेकिन बर्तमान गोटे आशंका प्रकाश पाई गोटे छनका पशि जा कहीं तो तुर्की पर कौन भारत पाड़ी एक कहीं कहुई आसतु टे बुझा प्रयास करवा तुर्की रे भूमिकंपर प्रलय एने विपर्यर तीन दिन पूर्व पूर्वानुमान करते डच वैज्ञानिक फ्रांक हुगरबिन्स किंतु एवं देखूँ से वैज्ञानिकों आउ एक आकलन जो समस्त छाती छनका पशि से भविष्यवाणी अनुजाई तुर्की पर भारत पाड़ी अर्थात आग को भारत आसपा भयंकर भूमिकंप केवल भारत नुहे पाकिस्तान में आसब भूकंपर प्रलय आउ ये भूमिकंप अफगानिस्तान आरंभ कर पाकिस्तान दे भारत दे भारत महासागर पर्यंत व्यापिब जदि यह आकलन सत बोली प्रमाणित हुए तेरे तुर्की और सीरिया ठारु भी अति व्यापक एवं अधिक भयंकर हेब यह प्रलयर कारण रूप कारण यह अंचल हेउछि विश्वर सबुठ जनबहुल अंचल नेदरलैंड्स रो सोलार सिस्टम जियोमेट्री सर्वे बा एएसएसजीएस रे काम करथुवा वैज्ञानिक होउछन्ति फ्रांक हुगरबिन्स जो पूर्वानुमान करथिले ता तुर्की एवं सीरिया रे ठीक प्रमाणित हैला तेणु से ही हुगरबिन्स कर एक वीडियो भारतीय एवं पाकिस्तानी आशंका को आहुरी बहुगुणित कर वीडियो रे से कहते वायुमंडल में केतेक परिवर्तन जो ये अंचल में परवर्ती सेस्मिक हलचल हेब तेरे से कहते यह एक रफ आकलन मात्र समस्त भूमिकंप वायुमंडल में प्रभाव पकायनी ए संपर्क में पूर्वानुमान करवा भी कष्टकर यह आकलन केवल सामयिक कारण वायुमंडल में घटुवा परिवर्तन जो सबू भूमिकंप संपर्क में पूर्वानुमान करहबनी पाकिस्तान पानीपाग विभाग पीएमडीपी ए प्रकार आकलन को भूल बोली कही तो जिते बड़े चर्चा हो किंतु भारत को We picked up a couple of fluctuations and we see again a purple band here over Asia from Lake Baikal in the north down to the Indian Ocean that has been in on the radar for several days now and also to the west purple band and that marks the region from Afghanistan over Pakistan into the western part of the Indian Ocean and we see India right in the middle. Interestingly, we've already seen magnitude 5.8 right in between in China. And if we count 6 days, we would end up around the fourth. And these areas could be a candidate for larger seismic activity if we look at the atmospheric fluctuations. But again, keep in mind these are rough estimates and not all larger earthquakes leave a footprint in the atmosphere. They do not announce themselves all. तो ये जो प्रतिक्रिया आसुची जहाँ को नहीं कि मध्य आलोचना कर जाऊँ ची भारत को भूमिका आसले कौन प्रकृति रहे बो ये प्रश्नों मध्य राज देख पाए कि सारा देशवासी को भित्रे उनकी मारो ची जब भारत में भूमिकंप हुए तबे हब्बो कौन तबे भारत रे रही ची अनुसार्थी प्रतिस्थावत भूमिकंप जोन भारत रे भूमिकंप हेले प्रभावित हेब तेरह राज्य हिमालय अंचल और उत्तर भारत में अनेक राज्य अति संवेदनशील हम एवं देशर राजधानी दिल्ली मध्य भूकंप जोन 4 रे अवस्थित ता सहित आपण देखंतु जो रही टेक्नोनिक प्लेट गति कले विपर्य हो पारे गत वर्ष भारत में प्राय 1000 भूमिकंप होता गत वर्ष भारत 240 थर जोर थरी उठी
ଉପମହାଦେଶରେ ବଡ଼ ବଡ଼ ଭୂମିକମ୍ପ ହୋଇଛି। ଆମେ ଯଦି ପୂର୍ବରୁ ଯେତେ ଭୂମିକମ୍ପ ହୋଇଛି ତାରି ଭିତରେ ଆମେ ସମସ୍ତଙ୍କ ମନେଥିବ ଭୁଜ ଭୂମିକମ୍ପ କଥା, ଯେତେବେଳେ 2001 ମସିହାରେ ହୋଇଥିଲା ଗୁଜରାଟର ଭୁଜ ଭୂମିକମ୍ପ। ଇଏ ବିଶ୍ୱର ତୃତୀୟ ବୃହତ ଭୂମିକମ୍ପ ବୋଲି କୁହାଯାଉଛି ଏବଂ 200 ବର୍ଷ ମଧ୍ୟରେ ଭାରତର ଦ୍ୱିତୀୟ ବିଧ୍ୱଂସକାରୀ ଏବଂ 20,000 ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଏ ପ୍ରକାର ଭବିଷ୍ୟବାଣୀ ଯାହାକୁ ନେଇକି ମଧ୍ୟ ଛନ୍କା ପଶିଯାଇଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି ପାଣିପାଗ ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରିବାକୁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ତୁର୍କୀ ସିରିଆରେ ହୋଇଥିବା ଭୂମିକମ୍ପ ଯେତେବେଳେ ସାରା ବିଶ୍ୱକୁ ଦୋହଲାଇ ଦେଇଛି, ତ ପ୍ରଶ୍ନ ଉଠୁଛି ଭାରତରେ ଦେଖାଦେବ କି ତୁର୍କୀ ଭଳି ପରିସ୍ଥିତି? ଏବଂ ଡଚ୍ ବୈଜ୍ଞାନିକ ଯେଉଁ ଭବିଷ୍ୟବାଣୀ କରିଛନ୍ତି ଯାହାକୁ ନେଇକି ଦେଶରେ ଗୋଟେ ଛନ୍କା ମଧ୍ୟ ପଶିଯାଇଛି, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା? ନମସ୍କାର। ହଁ, ଆପଣ ଯୋଉ ତୁର୍କୀର ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ଆହୁରି ବଢି ବଢି ଚାଲିଛି, ବହୁତ ଦୁଃଖଦାୟକ ସିଚୁଏସନ୍। ଆପଣ ଯୋଉଟା କହିଲେ, ଯୋଉ ଆଷ୍ଟ୍ରୋନମିକାଲ ଫୋରକାଷ୍ଟ ବୋଧେ ହେଇଛି, ବର୍ତ୍ତମାନ ଯାହା ଏକ୍ଜିଷ୍ଟିଂ ନଲେଜ୍ ଅଛି ଯେ ଯୋଉ ଆମର ଏକ୍ସଟ୍ରା ଟେରିଷ୍ଟ୍ରିଆଲ ବଡିର ମୁଭମେଣ୍ଟରେ ଆର୍ଥକ୍ୱେକ୍ର ସାଇଣ୍ଟିଫିକାଲ କିଛି ବେସିସ୍ ନାହିଁ ଯେ ଆର୍ଥକ୍ୱେକ୍ ହବ ବୋଲି। ଆଉ ଆର୍ଥକ୍ୱେକ୍ର ଫୋରକାଷ୍ଟ କେବଳ ଆପଣଙ୍କର ଜାପାନ 8 ମିନିଟ୍ ପୂର୍ବରୁ କିଛିଟା ସକ୍ସେସଫୁଲ ହେଇଛି କରିବାରେ। ତେଣୁ ଯଦିଓ ଆମର ଭାରତର ବି ବହୁତ ଜୋନ୍ ରହୁଛି, ଯେମିତି ଆମର ଉତ୍ତର ଭାରତର ଆମର ୱେଷ୍ଟର୍ଣ୍ଣ ହିମାଳୟ, ତାପରେ ନର୍ଥ ଇଷ୍ଟ ଇଣ୍ଡିଆ, ତାପରେ ଗୁଜରାତ, ଏଇସବୁ ଜୋନ୍ 5 ରହୁଛି, ଏସବୁ ହିମାଳୟର ଫୁଟ୍ ହିଲ୍ସରେ ଅବସ୍ଥିତ। ତେଣୁ ସେଠି ସବୁବେଳେ ଆର୍ଥକ୍ୱେକ୍ର ଭଲନେରେବୁଲ ରିଜନ୍, କିନ୍ତୁ ସେମିତି କିଛି ସଠିକ୍ ଭାବରେ ଏଇ ସାଇନ୍ସରେ କହିହବନି ଯେ କେବେ ହବ କେଉଁଠି ହବ। କାରଣ ଯୋଉ ଭାରତ ଭୂଖଣ୍ଡ ଅଛି ଆଉ ୟୁରେସିଆ ଯୋଉ ୟୁରୋପର ଭୂଖଣ୍ଡ ଅଛି, ସେ ଦୁଇଟା ପ୍ଲେଟର ମାଡ଼ ହବା ଫଳରେ ହିଁ ହିମାଳୟର ସୃଷ୍ଟି ହେଉଛି, ଯାହାଫଳରେ କି 5 ସେଣ୍ଟିମିଟର ପର ବର୍ଷରେ ସେତିକି ମୁଭମେଣ୍ଟ ହେଉଛି। ତେଣୁ ସେଇସବୁ ଜୋନ୍ ଭଲନେରେବୁଲ, କିନ୍ତୁ ସେମିତି କିଛି ଆପଣ ଫୋରକାଷ୍ଟ କରିପାରିବେନି ଯେ ଏଇ ଦୁଇ ଟାଇମ୍ରେ ଏଇ ଜାଗାରେ ଏତିକି ଇଣ୍ଟେନ୍ସିଟିର ହବ, ସେ ସାଇନ୍ସରେ ଏ ସୁବିଧା ନାହିଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କର ନିଶ୍ଚିତ ମନେଥିବ ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଜିତେନ୍ଦ୍ର ସିଂ 2021 ଜୁଲାଇ ମାସରେ ଲୋକସଭାରେ କହିଥିଲେ କି ଦେଶରେ ଭୂମିକମ୍ପ ରେକର୍ଡର ଇତିହାସକୁ ନଜର ରଖି ଦେଶର ମୋଟ ସ୍ଥଳଭାଗରୁ 69% ଭିନ୍ନ ଭିନ୍ନ ତୀବ୍ରତାର ଭୂକମ୍ପ ପ୍ରତି ସମ୍ବେଦନଶୀଳ। ଏହା ସହିତ ସେ ମଧ୍ୟ କହିଥିଲେ କି ଦେଶର ମୋଟ କ୍ଷେତ୍ରକୁ 4 ଭୂକମ୍ପ କ୍ଷେତ୍ରରେ ଭାଗ କରାଯାଇଛି। ତ ବୁଝିବାକୁ ଚାହିଁବୁ ଭାରତର ପ୍ରକୃତରେ କେଉଁ କେଉଁ ସ୍ଥାନ ପ୍ରତି ଦେଖିବା କି ଭୂକମ୍ପର ଅଧିକ ଆଶଙ୍କା ରହିଛି ଏବଂ ବେଶୀ ସମ୍ବେଦନଶୀଳ। ହଁ, ଆମର ଯୋଉ ଭୂକମ୍ପର ଯୋଉ ମ୍ୟାପ୍ ହେଇଛି, ତା ଦେହରେ 5 ଜୋନ୍ ବିଭକ୍ତ କରାଯାଇଛି। ଯୋଉ ଜୋନ୍ 5 ହଉଛି ସବୁଠୁ ଡେଞ୍ଜର ଜୋନ୍, ଯୋଉଟା ଭୂକମ୍ପର ବେଶୀ ସମ୍ବେଦନଶୀଳ ଅଞ୍ଚଳ, ଯୋଉଟା ଆପଣ କହିଲେ ଗୁଜରାତ କଚ୍ଛ ଏରିଆ ହଉ, ତାପରେ ଆମର ଉତ୍ତର ଭାରତରେ ଜାମ୍ମୁ କାଶ୍ମୀର, ଦିଲ୍ଲୀ, ଆଉ ଆମର ଯୋଉ ଉତ୍ତରାଖଣ୍ଡ ଆଉ ଯୋଉ ୱେଷ୍ଟର୍ଣ୍ଣ ହିମାଳୟ ରିଜନ୍, ଆଉ ସେଇ ଲାଇନ୍ରେ ଆପଣ ଯଦି ଯିବେ ନେପାଳ, ଉତ୍ତରପ୍ରଦେଶ ବର୍ଡର, ତାପରେ ଆପଣ ନର୍ଥ ଇଷ୍ଟ, ଏଇ ଯୋଉ ଏରିଆଟା ରହୁଛି, ଏଇ ଏରିଆଟା ସବୁଠୁ ବେଶୀ ଭୂକମ୍ପ ଭଲନେରେବୁଲ ରିଜନ୍ ରହୁଛି। ତା ଛଡ଼ା ଅନ୍ୟ ଜାଗାରେ ବି ଛୋଟ ଛୋଟ ଫଲ୍ଟ ସବୁ ଅଛି ଭାରତରେ ଅନ୍ୟ ଜାଗାରେ, କିନ୍ତୁ ଏଇ ଯୋଉ ଜୋନ୍ରୁ ମୁଁ କହିଲି ସେଇସବୁ ଜୋନ୍ 5 ରହୁଛି, ତେଣୁ ସେଇଟା ହିଁ ବେଶୀ ଭୂକମ୍ପର ହେବାର ସମ୍ଭାବନା ସେଇସବୁ ଜାଗାରେ ରହୁଛି। କାରଣ ସେଇଟା ହିଁ ପ୍ଲେଟ୍ସର ମୁଭମେଣ୍ଟରେ ସେଇଟା ସେଇ ଜାଗା ଗୁଡା ଭଲନେରେବୁଲ ରହେ। ତା ସହିତ ସାର୍ ଜାଣିବାକୁ ଚାହିଁବୁ, ତୁର୍କୀ ସିରିଆ ଭଳି ଭୂକମ୍ପ ପ୍ରବଣ ଅଞ୍ଚଳ ଯେହେତୁ ଭାରତରେ ମଧ୍ୟ ଅଛି ଏବଂ ଡଚ୍ ବୈଜ୍ଞାନିକଙ୍କ ଏହି ଭବିଷ୍ୟବାଣୀକୁ ନେଇକି ଛନ୍କା ପଶିଯାଇଛି, ଭାରତରେ ଏମିତି କିଛି ସ୍ଥାନ ଅଛି ଯେଉଁଠି ଅଧିକ ଭୂକମ୍ପ ମଧ୍ୟ ଅନୁଭୂତ ହୋଇଥାଏ? ପ୍ରଫେସର ପଟ୍ଟନାୟକ, କହିବାକୁ ଗଲେ ଆପଣ ଦେଖନ୍ତୁ ଭାରତର ଯେଉଁ ପୁରା ହିମାଳୟକୁ ଭୂକମ୍ପ ପ୍ରବଣ ଅଞ୍ଚଳ ମଧ୍ୟ କୁହାଯାଉଛି, କାହିଁକି ନା 8.00 ତୀବ୍ରତାର ଯେଉଁ ଭୂକମ୍ପ ମଧ୍ୟ ଅନୁଭୂତ ହୋଇଥାଏ। ଏହା ବାଦ ଭାରତର ଆଉ କେଉଁ କେଉଁ ସ୍ଥାନ ଦେଖିବା କି ଗୁରୁତ୍ୱପୂର୍ଣ୍ଣ ଯେଉଁଠି ବାରମ୍ବାର ଭୂକମ୍ପ ହୋଇଥାଏ, ବିପଦର ଯଥେଷ୍ଟ ଆଶଙ୍କା ରହିଛି? ମେନ୍ ତ ଆପଣ ସେଇ କହିବେ ଯେ ହିମାଳୟର ଫୁଟ୍ ହିଲ୍ସରେ ମେଜରଲି ସେଟା ଭୂକମ୍ପ ହୁଏ, ଯୋଉଟା ଆପଣଙ୍କର ଆଫଗାନିସ୍ତାନରୁ ବ୍ୟାପିଛି ନର୍ଥ ଇଷ୍ଟ ପର୍ଯ୍ୟନ୍ତ, ସେଇ ରିଜନ୍ଟା ସବୁବେଳେ ଭୂକମ୍ପ ପ୍ରବଣ ଥାଏ ଆଉ ସେଇ ଜାଗାରେ ହିଁ ମ୍ୟାକ୍ସିମମ୍ ଭୂକମ୍ପ ଆସେ। କାରଣ ସେଇ ଜାଗାଟା ଦୁଇଟା ଯୋଉ ଆମର ୟୁରୋପିଆନ୍ ପ୍ଲେଟ୍ ଅଛି ଆଉ ଭାରତ ଇଣ୍ଡିଆନ୍ ପ୍ଲେଟ୍ ଅଛି, ସେ ଦୁଇଟା ମର୍ଜ ହେଇଛନ୍ତି। ଦ୍ୱିତୀୟ ଜାଗାରେ ଆମର ଯୋଉ କଚ୍ଛ ଏରିଆ, ଯୋଉ ଗୁଜରାତ କଚ୍ଛ ଏରିଆ ଅଛି, ସେଇ ଜାଗାଟା ବି ଭୂକମ୍ପ ପ୍ରବଣ ଏରିଆ, କାରଣ ସେଇଟା ହିଁ ପ୍ଲେଟ୍ର ମୁଭମେଣ୍ଟ କରୁଛି, ତେଣୁ ସେଇଟା ବି ଆଉ ଗୋଟେ ଭଲନେରେବୁଲ ଏରିଆ। ଆଉ ତା ଛଡ଼ା ବି ଓଡ଼ିଶାରେ ବି ଗୋଟେ ଫଲ୍ଟ ଅଛି, ମୋତେ ଲାଗୁଛି ସେଇଟା ଜୋନ୍ 3 କି 4 ଅଛି, କିନ୍ତୁ ଏତେ